ଯେତେବେଳେ କାମ କରନ୍ତି ସେଟ୍ରେ ହଉ କିମ୍ବା ପୁରା ଇଣ୍ଡଷ୍ଟ୍ରି ଭିତରେ ଭଲ ବଣ୍ଡିଂ କେଉଁମାନଙ୍କ ସହିତ ଥାଏ ଯେ ଯେଉଁମାନେ କି କାମରେ ବେଶୀ କୋପରେଟ୍ କରୁଥିବେ ଗୋଟେ ଫ୍ରେଣ୍ଡ ଜୋନ୍ରେ କାମ କଲେ ବହୁତ ଇଜି ହେଇଯାଏ କାମ କରିବାକୁ କିନ୍ତୁ ମୋ କେସ୍ରେ ମୁଁ ଏଇଆ କହିବି ମୁଁ ସମସ୍ତଙ୍କ ସହିତ ଫ୍ରେଣ୍ଡଲି ମୁଁ ସମସ୍ତଙ୍କ ସହିତ ବହୁତ ଭଲରେ ମିଶିଯାଏ ମୁଁ ଗୋଟେ ରିଏଲ୍ ଲାଇଫ୍ରେ ଲୋକମାନଙ୍କ ସହିତ ମିଶିବାକୁ ଭଲ ପାଏ ରାଦର ଦେନ୍ ସୋସିଆଲ୍ ମିଡ଼ିଆରେ ତ ମୋର ବଣ୍ଡିଂ ଯେଉଁମାନଙ୍କ ସହିତ କାମ କରିଛି ବହୁତ ହି ଭଲ ସେମାନଙ୍କ ସହିତ ଆଉ ମୋର କିଛି ପ୍ରୋବ୍ଲେମ୍ ନଥାଏ ମୋର କିଛି ଟ୍ୟାଣ୍ଟ୍ରମ୍ସ ନଥାଏ ଯେଉଁ ମେକର୍ମାନେ ଦେଖୁଥିବେ ଯଦି ଥିବ ମୋତେ କହିଦେବେ ମୋର ଆକ୍ଚୁଆଲି କିଛି ନଥାଏ ମୋର କିଛି ଡିମାଣ୍ଡ ହିଁ ନଥାଏ ଫ୍ୟାମିଲିରେ ବେଶୀ ସପୋର୍ଟ କିଏ ଦିଅନ୍ତି ବାପା ଦିଅନ୍ତି ମା ଦିଅନ୍ତି ସମସ୍ତେ କରନ୍ତି ଏବେକା ଟାଇମ୍ରେ ତ ସମସ୍ତେ କରନ୍ତି ଇନିସିଆଲି ମୋ ମାମା ସବୁଠୁ ଅଧିକ କରନ୍ତି ମାଆମାନଙ୍କର ପୁଅମାନେ ଟିକେ ବେଶୀ ଗେହ୍ଲା ଥାନ୍ତି ହଁ ମୁଁ ଯେହେତୁ ସାନ ପୁଅ ମୁଁ ବହୁତ ଗେହ୍ଲା ମାନେ ମାଆ ମାନେ ପୁଅ ସାନ ପୁଅକୁ ଭଲ ପାଆନ୍ତି ମୋ ମାମା ମୋ ପାଇଁ ପଜେସିଭ୍ ଯେଉଁ ଯେମିତିକି ଗର୍ଲଫ୍ରେଣ୍ଡ ସ୍ତ୍ରୀମାନେ ଯେମିତି ପଜେସିଭ୍ ଥାନ୍ତି ମୋ ମାମା ସେମିତିଆ ପଜେସିଭ୍ ମୋ ପାଇଁ ମୋର ପ୍ରତି ସକ୍ସେସ୍ରେ ସେ କାନ୍ଦି ପକାଏ ମୋର ଟିକେ ଖରାପ ହେଲେ କ'ଣ ଟିକେ ମୋ ଲାଇଫ୍ରେ ସିଏ ସେଥିରେ ବି କାନ୍ଦି ପକାଏ ମୋ ଡାଡ଼ି ଜଣେ ସାଇଲେଣ୍ଟ ସପୋର୍ଟର କେବେ ରୋକି ନାହାନ୍ତି ଆଉ ଭାଇ ତ ମାନେ ଅନ୍ଧ ଭାବରେ ମୋତେ ଭଲ ପାଏ ମୋ ବଡ଼ ଭାଇ ଆଉ ଭାଉଜ ଇଜ୍ ଅ ବେଷ୍ଟ ଫ୍ରେଣ୍ଡ ତ ସମସ୍ତେ ମିଶି ମୋତେ ଇଭିନ୍ ମୋର ଗୋଟେ ପୁତୁରାଟେ ଅଛି ଛୋଟିଆ ପୁତୁରାଟେ ଦେଢ଼ ବର୍ଷର ହେଇଯାଇଛି ମୁଁ ଏବେ ଟିଭି ସ୍କ୍ରିନ୍ରେ ବାହାରିଲେ ସିଏ ବି ଖୁସି ହେଇଯାଉଛି ସିଏ ବି ତାଳି ମାରୁଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।